ଏବେ ବାହାରିଲୁ କେନ୍ଦୁ ଖାଇ 4 ଜଣ ସାଙ୍ଗ ଆମେ ବାହାରିଲୁ ଏବେ କେନ୍ଦୁ ଖାଇ ଆଉ ଦେଖିଆ କେନ୍ଦୁ ଖିଆ କେମିତି ଚାଲିଛି ଆମର। हेलो गाइज आज उत्कल दिवस आपको अभिनंदन आज आम उत्कल दिवस आसीचु केन्दु खाई बण को आसीचु केन्दु खाई आपण देखुं बण ये हूँ बण चलू आम केन्दु खाई आप देखिपारे आम सांग 4 जन आसी केन्दु खायापाई आम आसी केन्दु खाई 4 जन सांग मिसिक केन्दु खाई आसीचु आपको देखा से बण जो बण आम केन्दु खायापाई आसीचु से बण को आपको देखा से केन्दु गछ आसीगला ये सब बाड़ी पाई पड़ी सब पानी मड़ा होपटे सब आसीगला देखो आप देखिपार से केन्दु गछ देखु से केन्दु गछ आसीगला 4 जन सांग आसी गछ चढ़ किए देखा 4 जन सांग करू आम आसीचु केन्दु खाई देखु ये हूँ आमर बण केन्दु छोट छोट केन्दु ये आप देखिपारे केन्दु देखिपारे ये हूँ केन्दु बण केन्दु आम सांग मान सब आसीचु केन्दु खाई के ब्लाक आसूसी कैमेरा केन्दु सांग केन्दु देखलु गोटे केन्दु भाई केन्दु गोटे सांग धरछि मु भी गोटे पाईगली केन्दु अच्छा है टेस्टी देखे टेस्टी कैसा है टेस्टी अच्छा है सांग तमें किसी कह केमती लगुच केन्दु बहुत मीठा मीठा बहुत आ तमें किसी सांग कह टिके कषा अच्छी हेले मिल जो बोधे तमें सांग किसी कह मुझे तो खाइनी किसी मुझे कही से खाइनी किसी से कौन कह मु तो खाई बता आशा रेडी हलो आ गोटे गछ को जावाई आम बाहर ए केन्दु खाई आसीचु आ ये हूँ केन्दु खार माने पदा को पशिबार ये हूँ लगी सोलार करेन्ट आम या भर गलिकी जीवु गलिकी गला बहुत केयरफुल जाको पड़। हेलो बंधु देखु आम आसीचु केन्दु खायापाई ये मो सांग ये केन्दु गछ चढ़ार बहुत द्रुत देखु तो केते स्पीडली से केन्दु गछ को चढ़ी पारुची मामू केन्दु खाइबो केन्दु पाचिज ना नहीं केन्दु पाचिज ना सागो पाचिजी धरो क्या केन्दु देखे दे क्या बाटे क्या केन्दु देखे दे केन्दु के बढ़िया बढ़िया सुंदर धरो क्या धरो हलो नचड़ा पड़ो जानबू जे हेडा मिठा लागो हला फला फले पूरा पाक होने बाहर जो केन्दु नहीं आउ बहुत केन्दु अछि घर को नाबू लागो हला मोहल तुम खाइबो आगो पड़ू खाली को पोरा आडे हबो बहुत मीठा लागि केन्दुरा डेडी नु जी बेना बुक जी बेटा भिडियो भरा दी भेला भांग जो ले तोड़ पड़ू हेडा वीडियो हम अच्छा भांग जो जानबू जा हमरो भी हराल हबो भांगुनी सहजरे नहीं छट ए भांगला अरे आई जी तो ओरा सब बोल ले दिला आधी चलो थार्ड को जीवा चलो चलो थार्ड को चलो ना लेके चलो मामू एबे गछ को चढ़िले केन्दु खाया पाई मामू केयरफुल चढ़ देखिकी सेफ्टी से देखिकी चढ़
ଗୋଟେ ଥର ଭାଇରାଲ ହେଇଗଲା ପରେ ଗୋଟେ ଗ୍ରୁପ 4-5 ଜଣ ସିଙ୍ଗଲ କଲେ ବି ଭାଇରାଲ ହବ। ମାମୁଁ ଦେଖିକି ଚଳିବ ହେଲା। କେନ୍ଦୁ ଗଛ ମନେ ଖସି ପଡ଼ିବ ସେ ଗଛ ଯେମିତି ଖସି ପଡ଼ିଲି ସେମିତି ଖସି ପଡ଼ିବ। ଆମେ ଯଦି ଯାଉଛି କଲେ ଆମେ ମାମୁଁ ଏରା କ'ଣ କହୁଛ ଛାଡ଼ି ହେବନି ନାଇଁ ଆପଣ କାହିଁକି ଭଲ ଲାଗି କ୍ୟାରେଟ୍ ହେଉଛି ନାଇଁ ଆଉ କହୁଛ ଯାଇନି ତୋଳ ଆମର ତ ଦେଲୁ ବହୁତ ବଢ଼ିଆ ଲାଗିଲା। କେନ୍ଦୁ ଭାରି ଟେଷ୍ଟ ଲାଗୁଛି ଗଛ ଗୋଟେ ବି ଫିଙ୍ଗି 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 ରହ ତୁଇ ଧରନି ପୁଣି ବାଲଟା ତୁ ଧର ଦେଖି କପି କୋଉଟା ଦେଲା ତ ମିଠା ଲାଗୁନି ନାଇଁ ଚାଲ ସେପଟ ଆଉ ଗୋଟେ ଗଛକୁ ଯିବା ପିଜୁଳି ଖାଇକି ଆସିବା ଆଉ ଯଦି କେନ୍ଦୁ ସେପଟେ ଥିବ ଖାଇକି ଆସିବା ଚାଲ ସେପଟେ ଚାଲ ଭାଇଙ୍କର ପିଜୁଳି ବଗିଚା ଭଲ ମୁଁ ଦେଖିଲି ପାଇପ୍ ଲାଗିଛି ତଳେ ସବୁ ପାଣି ମାଡ଼ିବା ପାଇଁ ପାଇପ୍ ଲାଗିଛି ଆଉ ଦେଖିଲୁ ଭାଇ ଆପଣଙ୍କର କେମିତି ସରକାର ସୁବିଧା କିଛି ପାଇଥିଲେ ଆପଣ ସରକାର ସୁବିଧା ଆମର କିଛି ପାଇନୁ ଆମେ ନିଜେ ଇନଭେଷ୍ଟ କରାହେଇଛି ଆଉ ନିଜେ ଆପଣ ଇନଭେଷ୍ଟ କରିଛନ୍ତି ନାଇଁ କି ଆଚ୍ଛା ଯାହା ଆପଣମାନେ ବଗିଚା କରିକି ପିଜୁଳି ଚାଷ ହେଉଛି ଗୋଟେ ଲାଭଦାୟକ ଚାଷ ତ ଆପଣମାନେ ବି କରନ୍ତୁ ଭାଇଙ୍କ ସହିତ ଯୋଗାଯୋଗ କରିବି ଆପଣ ନିଜେ ପିଜୁଳି ବିଷୟରେ ଚାଷ ବିଷୟରେ କିଛି ଜାଣିପାରିବେ ଭାଇ ମାମୁଁ ଆପଣଙ୍କର କେମିତି ଲାଗିଲା ପିଜୁଳି ଖିଆ ମସ୍ତି ଆଜି କେମିତି କେନ୍ଦୁ ପିଜୁଳି କେମିତି ଲାଗିଲା ପିଜୁଳି ଚାଷର ବହୁତ ବଢ଼ିଆ ହେଇଛି ଆଉ ବଢିଆ ହେଇଛି ନାଇଁ କି ଆଉ ମାମୁଁ ପିଜୁଳି ଖାଇକି ଆପଣଙ୍କୁ ଲାଗିଲା ତମକୁ ଆଚ୍ଛା ଲୁଲୁ ସାଙ୍ଗ ତମକୁ ଇନ୍ଦ୍ର ଭାଇ ତମକୁ ବି ଧନ୍ୟବାଦ ଆପଣ ପିଜୁଳି ଖାଇକି ଆମକୁ ଡାକିଥିବାରୁ ଆଉ ଆପଣଙ୍କ ପିଜୁଳି ବଗିଚା ଆମେ ଦେଖିଲୁ ଆପଣ ପିଜୁଳି ବଗିଚା କେତେ ଏକର ହେଇଛି ପିଜୁଳି ବଗିଚାଟା ଆପଣଙ୍କର 2 ଏକର ଲାଗିଛି ଆଚ୍ଛା ଏଇ ବଗିଚା ଆଉ ସେ ବଗିଚା ସବୁ ମିଶିକି 2 ଏକର ନାଇଁ କି ଆଚ୍ଛା ଯାହା ହଉ ଆପଣ ଗୋଟେ ପିଜୁଳି ବଗିଚା କରିକି 6 ଲକ୍ଷ ଟଙ୍କା ଇନଭେଷ୍ଟ ନିଜେ କରିକି ତ ଯାହା ହଉ ଆପଣ ଗୋଟେ ମନୋବୃତ୍ତି କରିକି ଲାଭ ହେବେ ଆଗକୁ ତ ଆଉ ଜଳ ଆପଣ କେମିତି କ'ଣ ଦେଉଛନ୍ତି ଡ୍ରିପ୍ ସବୁ ଦିଆହେଇଛି ଆମର ଡିପ୍ରେ ସବୁ ନାଇଁ କି ପାଇପ୍ ସବୁ ତଳେ ସବୁ ପାଇପ୍ ଲାଗିଛି ପାଣି ଯାଉଛି ଓ ପାଇପ୍ ସବୁ ଲାଗିଛି ପିଜୁଳି ପାଇଁ ପାଣି ସେ ସରୁ ପାଇପ୍ ନାଇଁ କି ଆଚ୍ଛା ଭାଇ ଯାହା ହଉ ଆପଣଙ୍କ ପିଜୁଳି ବଗିଚା ଯୋଗାଯୋଗ ମୁଁ ବି ଆକୁ ପିଜୁଳି ବଗିଚା କରିବାରେ ଆପଣଙ୍କୁ ଯୋଗାଯୋଗ କରିକି ତ ଏତିକିରେ ମୁଁ ରଖୁଛି ଆମ୍ବ ଖାଇବା ଆସିଛୁ ଆମ୍ବ ଖାଉଛୁ କଞ୍ଚା ସ୍ୱାଦି ଆମ୍ବ ବହୁତ ଟେଷ୍ଟି ହେଇଛି ମାମୁଁ କେମିତି ହେଇଛି ଟେଷ୍ଟ ହେଇଛି ନା କେମିତି କେତେ ଟେଷ୍ଟ ଲାଗୁଛି ପୁରା ବଢିଆ ପିଜୁଳିଟି ଭଲ ଆଜି କେନ୍ଦୁ ଖାଇଲା ପିଜୁଳି ଖାଇଲା ପଇଡ଼ ପିଇବା ଆଉ ଗୋଟେ କରେ ସେ ଧରିବ ଧର ବାଜେନି କେତେ ଭିଡିଓଟା ବି ଆଇବ ଭାଇରାଲ ହଁ ଦେଖା କ୍ଲିୟର ଆସୁଛି କ୍ଲିୟର ଆସୁଛି କ୍ଲିୟର ଆସୁଛି ହଁ ମୁଣ୍ଡରେ ଦେଖିଲି ନା ହେଲା ତ ହେଲା ରେ 3 3 6 10ଟା ହେଲା ଆଉ ଅନୁଗୁଳରେ କିରାମିରା କହିବ ନା କୋଉଠି କହିବ ଏ ଅନୁଗୁଳ ଖାଣ୍ଟି ଅନୁଗୁଳରେ କିରାମିରା ଚାଲେ ପୁଣି ଆଉ ତତେ ଜର କହିବ ଆଇ ଯୋଉ କୁଲ ସାଇ ଆଜି ପଇଡ଼ ପିଆ ମସ୍ତି ଏଞ୍ଜୟ କିଛି କିଛି ଅପମାନ ଗୋପି ପାଇଲା ଏଞ୍ଜୟ ଟିକେ ହେଲା ମସ୍ତି ହେଲା ଯାହା ହଉ ଏତିକିରେ ଭିଡ଼ିଓ ଶେଷ କରାହେଉଛି ରଖାହେଉଛି ଆଉ ପଇଡ଼ ପାରିକି ଏବେ ପିଆ ହବ ମସ୍ତି ଆଜି ହେଇଛି 5 ଜଣ ସାଙ୍ଗ ପୁଣି ଆସିଛୁ ଆଜି ଦିନରେ 4 ଜଣ ଆସିଥିଲୁ ପୁଣି ଜଣେ ଆସିଲା ଆଜି ମସ୍ତି ହବ ଏଞ୍ଜୟ ହବ ଆଉ ଇଏ ଆମର ଗୋପୀ ବାବୁ ଇଏ ଖାଲି ପଇଡ଼ ପିଆକୁ ଅନେଇତି ପାଟିରୁ ନାଳ କି ନାଳ ବାହାରୁଛି ସାଙ୍ଗ ଆଜି ପଇଡ଼ ପିଆ ଏଞ୍ଜୟ ହବ ଆଉ ଏଞ୍ଜୟ ମସ୍ତି ପଇଡ଼ ପାଣି ଆଜି ହବ ଆଉ ନାଣ୍ଡି ଗଛଟା କରିଦେଲା ଆଉ ନାହିଁ ପାଣି ନାଇଁ ଗଛ ଆଉ କିଛି ନାହିଁ ଶାଗ କେମିତି ଲାଗୁଛି ନଡ଼ିଆ ଖାଇଲା ଦେଖି କେମିତି ଲାଗୁଛି ନଡ଼ିଆ ସେ ଚଳିଥିଲା ନୂଆ ଆଇନ ଚଳିଲା ନା ସେଥିପାଇଁ ଛାଡ଼ିଗଲା ଆଉ ୟାର ଗୋଟେ ଭାଇରାଲ ଭିଡିଓଟେ ହଉ ତାକୁ ଜାଣିଲେ ତାକୁ ଗୋଇଠା ଦେବେ ଇଏ କେମିତି ପିଉଛି ବା ଚୁଇଁ ଚୁଇଁ ପିଉଛି କିନ୍ତୁ ପଇଡ଼ ପାଣି ଆଉ ପଇଡ଼ ପିଆ ମସ୍ତି ଆଉ ଗୋପୀ କୁରିକିନା ଖାଉଛି ଚାହୁଁଛ ଗୋଟେ ଆଣିଲ ରେ ଏଇଟା ହୁଣ୍ଡା ଆଉ ଟିକେ ହାଣି ଦେବ
ମତେ ଏଇଟା ଭଲ ଲାଗେ ଏଇ ପାଣି ପିଛା ପରେ ଏଇଟା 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 ଖାଇବା ପାଇଁ ନାଇଁ ରହ ନା ଦୁଇ ସାଇଡରେ ଠିକ ଥିବ ମରିଯା ବଢ଼ିଆ ଗିଲି ବାହୁ ବାସ୍ ବଢ଼ିଆ ବାଜିଲୁ ଖାଇବା ପାଇଁ ଖାଇବୁ ଦେଖିଲୁ କେମିତି ହେଇଛି ମସ୍ତ ଖାଇବା ପାଇଁ ହେଇଛି ଆଉ ଠିକ୍ ଠିକ୍ ମୋଡ଼ା ଫାଡ଼େ ଏଇଟା ଫାଡ଼ ଦେ ବାସ୍ ଆଉ ବାହାରେ ଆଉ ଯିବ କାଟୁ ମାମୁଁ ଡଙ୍ଗୁ ତୁ ପିଉନ କିଆ ଡଙ୍ଗୁଛ ସେଇଟାକୁ ଆଜି କଣ କହୁଛୁ ରେ ବଢ଼ିଆ ଅଛି ଖାଇବା ପାଇଁ ଟେଷ୍ଟି ବହୁତ ଟେଷ୍ଟି ଗୁଳିଆ ବିଲି ପୁରା ଟେଷ୍ଟି ଖାଦ୍ୟ ଅନୁଗୁଳିଆ ଆମେ ପୁଣି ଆଉ ଆମର ଅଲଗା ଡିଷ୍ଟ୍ରିକ୍ଟ ପୁରା କେନ୍ଦାଡ଼ା ଅନୁଗୁଳିଆ ଆମେ ଆଉ ଅନୁଗୁଳିଆ ଆମେ କିରା କେନ୍ତା କାହାକୁ କହୁଛନ୍ତି ନିଜେ ତ ବେଳା ଖଗାଡ଼ା ଖଗାଡ଼ା ମସ୍ତି ଆଇବେ ମସ୍ତି କରାବନି ଆଉ ଖାଦ୍ୟ ଅନୁଗୁଳିଆ କୁହାବନି କୋଉଠି କୁହାବ କୋଉଥିରେ ଜଗନ୍ନାଥ।